ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ପଣ୍ଡିତ ଅଶୋକ କୁମାର ମହାପାତ୍ର। ଆଜିର ବାସ୍ତୁଶାସ୍ତ୍ର କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ବାସ୍ତୁଶାସ୍ତ୍ରରେ ଆମେ ଉପସ୍ଥାପନା କରିବା ଗୃହ ଶାନ୍ତି ନିମିତ୍ତ ବାସ୍ତୁସୂତ୍ରରେ କି ଉପାୟ ଅଛି, ଯାହାକୁ ଅବଲମ୍ବନ କଲେ ଆମର ସମସ୍ତ ଦୁଃଖ ଏବଂ ଅଶାନ୍ତିରୁ ଆମେ ରକ୍ଷା ପ୍ରାପ୍ତି ହେବା ଏବଂ ଗୃହରେ ଶାନ୍ତି ପ୍ରତିଷ୍ଠା ହେବ। ଏହି କାର୍ଯ୍ୟକ୍ରମକୁ ନେଇ ଅନେକ ମତରେ ଅନେକ କଥା ମଧ୍ୟ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ମଧ୍ୟ ଆସୁଛି। କିନ୍ତୁ ଆପଣ କୁହନ୍ତୁ ବନ୍ଧୁ, ଯେମିତି କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଘର କରିବା ଠିକ୍ ସେମିତିଆ ଗୋଟେ ଲକ୍ଷ୍ୟ। ଆପଣ ଗୃହକୁ ନିର୍ମାଣ କରିସାରିଲା ପରେ ଆପଣ ସେ ଘରକୁ ଯେତେ ଦେଖୁଥିବେ, ଆପଣଙ୍କୁ ସୁନ୍ଦର ଲାଗୁଥିବ ଏବଂ ସୁନ୍ଦର କରିବା ପାଇଁ, ଆହୁରିରୁ ଆହୁରି ସୁନ୍ଦର କରିବା ପାଇଁ ଆପଣଙ୍କର ମନ ମଧ୍ୟ ବଳୁଥିବ। ତେଣୁ ସେଥିପାଇଁ କୁହାଯାଇଥାଏ, ଘର କାମ କେବେ ସରେ ନାହିଁ। ପ୍ରତ୍ୟେକ ମଣିଷ, ସେ ଟଙ୍କାଏ ହେଉ, 2 ଟଙ୍କା ହେଉ, ପ୍ରତ୍ୟେକଟି ତା ଘରକୁ ନିର୍ମଳ ସୁସ୍ଥ ବାତାବରଣ ଭିତରେ ସୁନ୍ଦର ସୁସଜ୍ଜିତ କରି ରଖିବା ପାଇଁ ସମସ୍ତେ ଚାହାନ୍ତି ଏବଂ ଶାନ୍ତି ପ୍ରତିଷ୍ଠା ହେବା ପାଇଁ ସମସ୍ତେ ଚାହାନ୍ତି। କିନ୍ତୁ ବେଳେବେଳେ ମଣିଷ ଘର ତିଆରି କରି ଠକି ହେଇଯାଏ, କାହିଁକିନା ଯେଉଁଦିନ ସେ ଗୃହ ପ୍ରବେଶ କରେ, ତାର କିଛି ଦିନ ପରେ ତା ଘରେ ଅଶାନ୍ତି ଲାଗି ରୁହେ, ଆର୍ଥିକ ଅଭାବ ହୁଏ, ପିଲାମାନେ ମଣିଷ ହେଇପାରନ୍ତି ନାହିଁ, ସମସ୍ତଙ୍କ ମନ କାହା ମନ କୁଆଡ଼େ ହେଇଯାଏ, ଏଭଳି ଅନେକ କଥା। ତେଣୁ ମଣିଷ ମନରେ ଉଙ୍କି ମାରେ ଅନେକ କଥା, ଅନେକ ସ୍ୱପ୍ନ। ସେ ଭାବେ, ଆଉ ଏ ଘରେ ପାଦ ଦେଲା ପରେ ଆଉ ଏମିତି ଘଟଣା ଘଟିଲାନି ତ? ଏଇଟା କ'ଣ ଆଉ କିଛି ବାସ୍ତୁର ଦୋଷ ତ ଅଛି କି, କିମ୍ବା ଘରର କିଛି ଦୋଷ ଅଛି କି? ଏଇ ଚିନ୍ତାଧାରା ମଧ୍ୟ ସମସ୍ତଙ୍କ ମନ ଭିତରକୁ ଆସେ। କିନ୍ତୁ ବନ୍ଧୁ, ଆପଣଙ୍କୁ ଗୋଟେ କଥା କହିପାରେ ମୁଁ। ଆପଣ କହିଲେ, ଧରିତ୍ରୀ ଧର୍ମ ମାତା କ'ଣ କେବେ କଳଙ୍କିତ ହୁଏ? ତେଣୁ ନିଜେ କରିଥିବା କର୍ମମାନ ବେଳୁ ହୁଅନ୍ତି ସାବଧାନ। ତେଣୁ ଆପଣମାନେ ଯେଉଁ କର୍ମ କରନ୍ତି, ତ ସେଇଥିରେ ଆପଣ ତାର ଯେଉଁଟାକି ଫଳ ମଧ୍ୟ ଭୋଗ କରନ୍ତି। ତେଣୁ ସେଥିପାଇଁ ପ୍ରିପେୟାର your self, ନିଜକୁ ନିଜେ ପ୍ରସ୍ତୁତ କରିନେବା ସବୁବେଳେ ଶୁଭକାରକ। କିନ୍ତୁ ବନ୍ଧୁ, ତାହେଲେ ଆମେ ଯଦି କହିବା ଆମର କେଉଁଠି ଭୁଲ ରହିଗଲା ଗୃହ ନିର୍ମାଣ କରିବାରେ, ନାଇଁ ତ, ଆପଣମାନଙ୍କର କାହିଁ ଭୁଲ ହେବ? ଆପଣମାନେ ତ ପଇସା ଖର୍ଚ୍ଚ କରନ୍ତି। ଆପଣମାନେ ତ ସବୁବେଳେ ସଦା ସର୍ବଦା ଯେଉଁଟାକି ବାସ୍ତୁ ଗୃହଟିଏ ସୁନ୍ଦର ଭାବରେ ନିର୍ମାଣ କରିବା ପାଇଁ ଆପଣ ବି ଚେଷ୍ଟା କରନ୍ତି। କିନ୍ତୁ ବନ୍ଧୁ, ହେଲେ ଆପଣଙ୍କ ଘରେ ଆପଣ କହିବେ, ମୁଁ ତ ପୂଜା କରିଛି, ମୁଁ ତ ପାର୍ବଣ କରିଛି, ମୁଁ ତ ନାଗଶୁଦ୍ଧି ଦେଇଛି, ମୁଁ ତ ଭଲ ଭୂମି ଦେଖିକି କରିଛି, ମୁଁ ତ ବାସ୍ତୁ ସୂତ୍ର ଅନୁସାରେ ଘର ମଧ୍ୟ ବନେଇଛି, ତାହେଲେ ମୋ ଘରେ କାହିଁ ଭଗବାନ ଅଶାନ୍ତି ଦେଉଛନ୍ତି? ଏକଥା ବି ବେଳେବେଳେ ଆସେ। କିନ୍ତୁ ବନ୍ଧୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିପାରେ, ଆପଣମାନେ ଜାଣିଥିବେ କି ନାହିଁ। ଆପଣ ପଇସା ଖର୍ଚ୍ଚ କରିଛନ୍ତି, ଘର କରିଛନ୍ତି, ବାସ୍ତୁ ସୂତ୍ର ଲଗେଇଛନ୍ତି, ଉତ୍ତମ ବାସ୍ତୁ ଭୂମି ମଧ୍ୟ ପାଇଛନ୍ତି, ଯଥାବିଧି ଯଥା ସ୍ଥାନରେ ରଖିଛନ୍ତି, କିନ୍ତୁ ହେଲେ ବି ଆପଣଙ୍କ ଘରେ ଅଶାନ୍ତି ରହୁଛି। ଏହାର କାରଣ ଜାଣନ୍ତି? କାରଣ କ'ଣ କହିପାରିବେ? ଏଇଆ ଯେ ଆପଣ ପଇସା ଲଗେଇଛନ୍ତି, ପରିଶ୍ରମ ଲଗେଇଛନ୍ତି, ମିସ୍ତ୍ରୀ ଲଗେଇଛନ୍ତି, ପ୍ଲାନ୍ ଲଗେଇଛନ୍ତି, ସୂତ୍ର ଲଗେଇଛନ୍ତି, ସବୁ ଲଗେଇଛନ୍ତି, ହେଲେ ଘର କାନ୍ଥରେ ଯେଉଁ ଇଟା, ପଥର, ବାଲି, ଗୋଡ଼ି ଲଗେଇଛନ୍ତି, ୟା ଉପରେ ଆପଣ କିଛି ଗବେଷଣା କରନ୍ତି? ଆପଣ ଯେଉଁଠୁ ବାଲି ଆଣି ଯେଉଁ ଯିଏ ଆପଣଙ୍କୁ ଦେଲା ଘର ନିର୍ମାଣ କରିବା ପାଇଁ, ଆପଣ କହିପାରିବେ ଯେ ସେ ବାଲି ଯେଉଁଟାକି ସେ ବାଲିରେ ଛୋଟ ପିଲା ମରିଥିଲେ ପୋତା ହେଇନଥିବେ ଏବଂ କୌଣସି କୁକୁର, ବିଲେଇ, ମାଙ୍କଡ଼ କିମ୍ବା ଜୀବଜନ୍ତୁ ମରିଥିଲେ ପୋତା ହେଇନଥିବେ ଏବଂ ସେ ବାଲିରେ ଦଶାହ କାର୍ଯ୍ୟ କରି ଯେଉଁଟାକି ବିଧବା ଲୋକ ଚୁଡ଼ି ଭାଙ୍ଗିକି ପକେଇ ନଥିବ ଏବଂ ସେ ବାଲିରେ କୌଣସି ତନ୍ତ୍ର ସାଧକ ତନ୍ତ୍ର ପୂଜା କରି ଫୋପାଡ଼ି ନଥିବ, ଏକଥା ଆପଣ ଗ୍ୟାରେଣ୍ଟି ଦେଇପାରିବେ? ନାଇଁ ବନ୍ଧୁ। ସେଇଥିପାଇଁ ତ କୁହାଯାଏ, ଭାଗ୍ୟରେ ଥିଲେ ଉତ୍ତମ ବାସ୍ତୁ ଏବଂ ଶାନ୍ତି ପ୍ରତିଷ୍ଠା ଆପଣ ଆପେ ଆପେ ପାଇପାରିବେ। ଯଦି ଭାଗ୍ୟରେ ଖରାପ ଥିବ, ତାହେଲେ ସବୁ ଜିନିଷ ଆପଣଙ୍କୁ ଧୀରେ ଧୀରେ ଦୂର ଭଳି ଲାଗିବ। ତେଣୁକରି ଆପଣ ଯେଉଁଟାକି ପଥର ଆଣିଛନ୍ତି, ଆପଣ ଇଟା ଆଣିଛନ୍ତି, ଆପଣ କହିପାରିବେ ସେ ଇଟାରେ ବୋଧେ କିଛି ଅପମିଶ୍ରିତ ହେଇନଥିବ? ତେଣୁ ଆପଣ ଯେଉଁ ବାଲି, ଗୋଡ଼ି, ପଥର ଆଣି ଘରେ ଲଗେଇଛନ୍ତି, ସେ ଯେ ଅଶୁଦ୍ଧି ଅଛି ବୋଲି ଏହାର ପ୍ରମାଣ କିଏ ବି ଦେଇପାରିବ? ତା ଛଡ଼ା ଘରେ ଶାନ୍ତି ପ୍ରତିଷ୍ଠାର ଗୋଟେ ନିୟମ ଅଛି ବନ୍ଧୁ, ଯେଉଁଟା ଆପଣମାନେ ଜାଣିପାରିଛନ୍ତି କି ନାହିଁ ମୁଁ କହିପାରୁନି, କିନ୍ତୁ ତଥାପି ମୋତେ ଆଜି ଆପଣଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ପଡ଼ିବ। କଥା ପ୍ରସଙ୍ଗରେ ଅଛି, ଆମର ଦିଗ ହେଉଛି କେତେଟା? ଚାରିଟା। ତେଣୁ ଯେଉଁଟା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଇ ଚତୁର୍ଦିଗକୁ ନେଇ କ'ଣ କେତୁଟା ନା ଚାରିଟା। ଗୋଟେ ଅଗ୍ନି, ଐଶାନ୍ୟ ଏବଂ ଆପଣଙ୍କର ଗୋଟେ ବାୟବ, ଆଉ ଗୋଟେ ନୈଋତ। ଏ ଚାରିଟା କୋଣ ମଧ୍ୟ ରହିଛି, ଚାରିଟା ଦିଗ ରହିଛି, ମିଶେଇକି 8ଟି ଦିଗ ଏବଂ ତା ସହିତ 2ଟି ପାଳ ମଧ୍ୟ ରହିଛନ୍ତି, ଯାହାକୁ 10 ଦିଗ ପାଳ ବୋଲି କୁହାଯାଇଥାଏ। ତେଣୁ ଏ 10 ଦିଗର ଅଧିପତିମାନଙ୍କୁ ନେଇ ଗୋଟେ ପ୍ରବାଦ ଅଛି, ମନେ ରଖନ୍ତୁ। ପୂର୍ବେ ରାନ୍ଧିବ, ମନେ ରଖନ୍ତୁ, ପୂର୍ବେ ରାନ୍ଧିବ, ପଶ୍ଚିମେ ବାନ୍ଧିବ ଏବଂ ଉତ୍ତରେ ଥୋଇବ, ଦକ୍ଷିଣେ ଶୋଇବ। ଏ ହେଉଛି ଚାରିଟା ସୂତ୍ର ଗୃହର ଶାନ୍ତି ପ୍ରତିଷ୍ଠା ନିମିତ୍ତ। ଆମେ ଯଦି କହିବା ପୂର୍ବେ ରାନ୍ଧିବ, ପଶ୍ଚିମେ ବାନ୍ଧିବ ଏବଂ ଉତ୍ତରେ ଥୋଇବ, ଦକ୍ଷିଣେ ଶୋଇବ, ଏ ଚାରିଟାର ଅର୍ଥ ମାନେ କ'ଣ? ମାନେ ବହୁତ କିଛି ଅଛି ବନ୍ଧୁ, ଯେଉଁଟାକୁ ଆପଣମାନଙ୍କ ପାଖରେ ମୁଁ ସମ୍ୟକ ଆଲୋଚନା କରୁଛି। ଦେଖନ୍ତୁ, ସବୁବେଳେ ଐଶାନ୍ୟ କୋଣ ଯଦି ଆମେ ଦେଖିବା, ଐଶାନ୍ୟ କୋଣ ହେଉଛି ଉତ୍ତର ଏବଂ ପୂର୍ବର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଏଇଟା ଐଶାନ୍ୟ କୋଣ ବୋଲି ତ କୁହାଯାଏନି, ୟାକୁ ଈଶ୍ୱରଙ୍କର କୋଣ ବୋଲି କୁହାଯାଇଥାଏ। ତେଣୁକରି ଈଶ୍ୱରଙ୍କ କୋଣ ବା ଐଶାନ୍ୟ କୋଣରେ ସବୁବେଳେ ଭଗବାନ ହିଁ ଯେଉଁଟାକି ପୂଜା ପାଆନ୍ତି, ଅର୍ଥ ପୂର୍ବ ଦିଗ ପଟେ ପୂଜା ପାଆନ୍ତି। ଏବଂ ଯେଉଁଟା କହିଲି ପୂର୍ବେ ରାନ୍ଧିବ, ଅର୍ଥ ରନ୍ଧନ ପାଇଁ ସବୁବେଳେ ପୂର୍ବ ଦିଗଟା ନିଶ୍ଚିତ ଭାବରେ ଲାଭକାରୀ। ତେଣୁ ସେଥିପାଇଁ ପ୍ରାୟ ଲୋକ ପୂର୍ବ ଦକ୍ଷିଣ ଦିଗର କୋଣ ଅଗ୍ନି କୋଣରେ ନିଜର ରୋଷ ଘରକୁ ମଧ୍ୟ ନିର୍ମାଣ କରନ୍ତି। ଏବଂ ପୂର୍ବ ଦିଗରେ ଯଦି ଆପଣ ଜଳ ରଖନ୍ତି, ତାହେଲେ ନିଶ୍ଚିତ ଭାବରେ ଶୁଭକାରକ ହେବ। ଏବଂ ପୂର୍ବ ଉତ୍ତର କୋଣ, ଯେଉଁଟାକି ଐଶାନ୍ୟ କୋଣରେ ଠାକୁରଙ୍କ ଗୃହ ନିର୍ମାଣ କରିବା ଆପଣଙ୍କ ପାଇଁ ଶୁଭକାରକ ଅଟେ। ତେଣୁକରି ଏଇଥିପାଇଁ କହିଲି ପୂର୍ବେ ରାନ୍ଧିବ, କାରଣ ପୂର୍ବରେ ରନ୍ଧନ କରିଥିବା ଖାଦ୍ୟକୁ ଖାଇଲେ ଆପଣ ନିରୋଗୀ ରହିବେ। କିନ୍ତୁ ମନେ ରଖନ୍ତୁ ବନ୍ଧୁ, ଯଦି ଆପଣ ଦକ୍ଷିଣ କୋଣରେ ଆପଣଙ୍କର ଅଗ୍ନି ଥୋଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭକାରକ ହେବ। ତେଣୁ ଦକ୍ଷିଣ ଏବଂ ପୂର୍ବ କୋଣରେ ଆପଣ ସବୁବେଳେ ଚେଷ୍ଟା କରିବେ ରୋଷେଇ ଘରଟି ନିର୍ମାଣ କରି ରନ୍ଧନ କରିବା ପାଇଁ। ଏବଂ ପଶ୍ଚିମେ ବାନ୍ଧିବେ, ଯେହେତୁ ଆମେ ହେଉଛେ ଓଡ଼ିଆ ଲୋକ, ସନାତନ ଧର୍ମର ଆମର ହେଉଛି ମୁଖ୍ୟ ଗ୍ରନ୍ଥ ଏବଂ ବିଶେଷ ଭାବରେ ଆମ ହିନ୍ଦୁ ବା ଓଡ଼ିଶାର ଲୋକ ବା ବିଶେଷ କରି ପରମ୍ପରା ବା ସାରା ଭାରତ ବର୍ଷରେ ଯେତେ ବି ଲୋକ ଅଛନ୍ତି, ସମସ୍ତେ ଗୋଟେ କୌଳିକ ବୃତ୍ତିକୁ ଆଧାର କରି ଚଳନ୍ତି ଏବଂ ଘରେ ଘରେ ସମସ୍ତେ ଜୀବଜନ୍ତୁମାନଙ୍କୁ ଭାରି ଭଲ ପାଆନ୍ତି। କାରଣ ସର୍ବଧର୍ମର ସମନ୍ୱୟ ସ୍ଥଳ ହେଉଛି ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱ ଦରବାର ବା ବିଶେଷ କରି ଭାରତବର୍ଷ। ତେଣୁ ଏଠି ସମସ୍ତେ ସମସ୍ତଙ୍କ ପ୍ରତି ଆଦାନ ପ୍ରଦାନ ଚାଲିଥାଏ। ତେଣୁକରି ଘରେ ଗୃହପାଳିତ ପଶୁଟିଏ ରଖିବା ପାଇଁ ଆପଣମାନଙ୍କର ଭାରି ଇଚ୍ଛା ଥାଏ। ତେଣୁକରି ଗୋରୁ, ଗାଈ, ଛେଳି, ମେଣ୍ଢା, କୁକୁଡ଼ା, ବିଲେଇ ଆଉ ବିଶେଷ କରି ଏମିତି ଅନେକ କଥା। ତେଣୁକରି ସେଥିପାଇଁ ପଶ୍ଚିମ ପଟ ଦିଗରେ ବାନ୍ଧିବେ। ପୂର୍ବେ ରାନ୍ଧିବେ, ପଶ୍ଚିମ ବାନ୍ଧିବେ। ତେଣୁକରି ଜୀବଜନ୍ତୁମାନଙ୍କ ପାଇଁ ପଶ୍ଚିମ ଦିଗଟା ସବୁଠୁ ହେଉଛି ଶ୍ରେୟସ୍କର ଅଟେ, ଯେଉଁଥିରେ ଆପଣ କିଛି ବାନ୍ଧି ପାରିବେ। ଗାଈ, ଗୋରୁ, ଛେଳି, ମେଣ୍ଢା ଯାହା ବି ଆପଣ ଘରେ ଗୃହପାଳିତ ପଶୁ ରଖିଛନ୍ତି, ତାକୁ ଆପଣ ବାନ୍ଧିକି ରଖିଲେ ସେ ଘର ପାଇଁ ମଙ୍ଗଳ ହୋଇଥାଏ। ଏବଂ ଉତ୍ତରରେ ଥୋଇବେ। ଉତ୍ତର ଦିଗଟା ହେଉଛି ସବୁବେଳେ ଶାନ୍ତି ପ୍ରତିଷ୍ଠାର ଦିଗ ଏବଂ ଥଣ୍ଡା ଦିଗ। ଯଦି ଘରକୁ ଆପଣଙ୍କର ଥଣ୍ଡା ଆସୁନାହିଁ, ତାହେଲେ ଆପଣ ଉତ୍ତର ଦିଗ ପଟକୁ ଗୋଟିଏ ଝରକାଟେ ନିଶ୍ଚିତ ଖୋଲିବେ। ଦେଖିବେ, ଗୃହ ନିର୍ମାଣ ସମୟରେ ଯଦି ଉତ୍ତର ପଟକୁ ଆପଣ ଝରକାଟିଏ କରୁଛନ୍ତି, ତାହେଲେ ଆପଣଙ୍କ ଘର ସବୁବେଳେ ଥଣ୍ଡା ରହିବ। ଯଦି ବାୟୁ ପାଇବା ପାଇଁ, ଆଲୋକ ପାଇବା ପାଇଁ ଚାହୁଁଛନ୍ତି, ଆଲୋକ ପାଇବା ପାଇଁ ହେଲେ ଦକ୍ଷିଣ ପଟକୁ ଆପଣ ନିଶ୍ଚିତ ଭାବରେ ଝରକାଟିଏ କରିବେ ଏବଂ ଆଉ ଶୀତଳତା ପାଇବା ପାଇଁ ହେଲେ ଆପଣ ସବୁବେଳେ ଉତ୍ତର ପଟକୁ ଝରକାଟିଏ କରିବେ। ତେଣୁ ଉତ୍ତରରେ ଥୋଇବେ। ତେଣୁ ଆପଣଙ୍କ ଘରେ ଯେହେତୁ ଆପଣ ଯେଉଁଟା ସଂସାର ଗଢ଼ିଛନ୍ତି, ତେଣୁ ନିତ୍ୟଦିନ ଆବଶ୍ୟକୀୟ ସାମଗ୍ରୀ ଏଇ ଯେମିତି ଫ୍ରିଜ୍, ଗଡ଼ରେଜ୍, ୱାସିଂ ମେସିନ୍, ଆପଣଙ୍କର ଟିଭି, କୁଲର ଫୁଲର ଯାହା ବି ଆପଣ ୟୁଜ୍ କରୁଛନ୍ତି, ଏସି ଫେସି ସବୁ ଉତ୍ତର ଦିଗ ପଟରେ ଆପଣ ନିହାତି ରଖନ୍ତୁ। ଦେଖିବେ, ଆପଣଙ୍କର କୌଣସି ଇଲେକ୍ଟ୍ରିକ୍ ଖରାପ ବି ହେବ ନାହିଁ। ଆପଣ ଜାଣିଥିବେ, ଇଲେକ୍ଟ୍ରିର ଯଦି ବା ବିଦ୍ୟୁତ ସରଞ୍ଜାମର ଯଦି ମୁଖ୍ୟ ଟ୍ରାନ୍ସମିଟର କିମ୍ବା ଘରେ ମିଟର କିମ୍ବା ଆପଣଙ୍କର କଟ୍ଆଉଟ୍ ଏସବୁ ଯଦି ଆପଣ ରଖନ୍ତି, ତାହେଲେ ଆପଣଙ୍କର ସେଥିରେ ମଧ୍ୟ କୌଣସି ବିଚ୍ୟୁତ ହେବ ନାହିଁ ଏବଂ ବିରାଟ ବଡ଼ ବଜ୍ରପାତ ଯେତେବେଳେ ଆସିବ, ସେଥିରୁ ମଧ୍ୟ ଗୃହ ରକ୍ଷା ପାଇବ। ଏମିତି ଅନେକ କଥା ଅଛି। ତେଣୁ ସେଥିପାଇଁ କହିଲି ବନ୍ଧୁ, ସବୁବେଳେ ଉତ୍ତରରେ ଥୁଅନ୍ତୁ, ଦକ୍ଷିଣେ ଶୁଅନ୍ତୁ। କାହିଁକି ନା ଦେଖନ୍ତୁ, ଅବଶ୍ୟ ସମସ୍ତେ କହିବେ ବାସ୍ତୁ ନିୟମ ଅନୁଯାୟୀ ଆପଣ ପୂର୍ବ ପଟକୁ ମୁଣ୍ଡ କରନ୍ତୁ, ପଶ୍ଚିମକୁ ପାଦ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ନା, ପୂର୍ବ ପଟଟା ହେଉଛି ଆପଣଙ୍କର ଭଗବତ କୋଣ। ତେଣୁକରି ଅବଶ୍ୟ ମୁଣ୍ଡ କରି ଶୋଇଲେ ଭଗବାନ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତି। କିନ୍ତୁ ହେଲେ ଦକ୍ଷିଣ ପଟକୁ କେବେ ମୁଣ୍ଡ କରିଛନ୍ତି? କାରଣ ଦକ୍ଷିଣ ପଟକୁ ମୁଣ୍ଡ କରି ଶୋଇଲେ ସେ ଘରେ ଆପଣଙ୍କର ଆତ୍ମଜ୍ଞାନ ଯେଉଁଟା ଗ୍ଲାନି ବଢ଼ିଥାଏ ଏବଂ ଆତ୍ମସମ୍ମାନ ବଢ଼ିଥାଏ। ଆପଣଙ୍କର ଆର୍ଥିକ କଷ୍ଟ ଦୂର ହୋଇଥାଏ। ଆପଣ ଦୁଃସ୍ୱପ୍ନରୁ ମଧ୍ୟ ରକ୍ଷା ପ୍ରାପ୍ତି ହୁଅନ୍ତି ଏବଂ ଉଦର ପୀଡ଼ା ହୁଏ ନାହିଁ। ଗ୍ୟାସ୍ ଜାତୀୟ ରୋଗରୁ ମଧ୍ୟ ଆପଣ ରକ୍ଷା ପ୍ରାପ୍ତି ହେବେ। ତେଣୁ ଏମିତି ଅନେକ କଥା ଅଛି। ତେଣୁ ସେଥିପାଇଁ ଦକ୍ଷିଣ ଦିଗକୁ ମୁଣ୍ଡ କରି ଯଦି ଶୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳ ହେବ। ତେଣୁ ଏଇସବୁ ନିୟମକୁ ଯଦି ଆପଣ ମାନନ୍ତି। ତାପରେ ଆଉ ଗୋଟେ କଥା ବନ୍ଧୁ, ମୁଁ ଆପଣଙ୍କୁ କହିବି, ଗୃହ ଶାନ୍ତି ପାଇଁ ଆପଣଙ୍କ ଘରେ କିଛି ଅଦରକାରୀ ଜିନିଷ, ଭଙ୍ଗା ମୂର୍ତ୍ତି, ଛତା ଖାଡ଼ି, ପୁରୁଣା ଛତା, ଏସବୁ ଯଦି ଆପଣଙ୍କ ଘର ଭିତରେ ରଖନ୍ତି, ତାହେଲେ ଆପଣଙ୍କର ଅଶାନ୍ତି ବଢ଼ିବ। ତେଣୁ ଘର ଭିତରେ ଅଳନ୍ଧୁକୁ ସବୁବେଳେ ଝାଡ଼ୁଥିବେ। ପୁରୁଣା ଛତା, ଭଙ୍ଗା ଛତା, ଛତା ଖାଡ଼ି ଏବଂ ଅଧା ଗଢ଼ା ମୂର୍ତ୍ତି କିମ୍ବା ଭଙ୍ଗା ମୂର୍ତ୍ତି, ବନ୍ଦ ଘଣ୍ଟା, ପୁରୁଣା କାଚ, ଫଟା ଯୋଡ଼ା କାଚ ଏବଂ କିମ୍ବା ନଷ୍ଟ ହୋଇଯାଇଥିବା ଫଟୋ, ଏସବୁ ଯଦି ଆପଣ ଘରେ ସାଇତିକି ରଖନ୍ତି, ତାହେଲେ ଆପଣଙ୍କ ପାଇଁ ସେ ଘର ଅମଙ୍ଗଳ ହେବ। ଆଉ ସବୁବେଳେ କବାଟ ଝରକା ପ୍ରତି ଧ୍ୟାନ ଦେଉଥିବେ। ଯେଉଁ କବାଟ ଝରକା କେଁ କେଁ ଶବ୍ଦ, ଯେଉଁଟା ପକେଇଲା ବେଳକୁ କେଁ କଟର କେଁ କଟର ଶବ୍ଦ ଦେଉଥିବ, ସେ ଘରେ ଅଲକ୍ଷଣା ଘଟିଯିବ। ଲକ୍ଷ୍ମୀ ଅଶାନ୍ତି ହେବେ। ଅପଯଶ ଅପନିନ୍ଦାର ବୋଝ ମୁଣ୍ଡରେ ଲଦି ହେଇଯିବ। ଘରର ମୁଖ୍ୟଙ୍କର ସ୍ୱାସ୍ଥ୍ୟ ଖରାପ ହେବ ଏବଂ ଗାଈ ଗୋରୁ ଜୀବଜନ୍ତୁ ମରିଯିବେ। ଏସବୁ ଜିନିଷ ଗୁଡ଼ା ଦେଖା ଦେଇଥାଏ। ତେଣୁ ବନ୍ଧୁ, ସବୁବେଳେ ଏଇ ଚାରୋଟି କଥାକୁ ଆପଣ ଗୁରୁତ୍ୱ ଦେବେ। ଗୃହ ଶାନ୍ତି ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି ହେବ। ଏବଂ ଘରର ସାମ୍ନାରେ କିଛି ବୃକ୍ଷ ଲଗାନ୍ତୁ, ଗଛପତ୍ର ଲଗାନ୍ତୁ, ବୃକ୍ଷମାନଙ୍କୁ କିଛି ଜଳଦାନ କରନ୍ତୁ। ସକାଳ ସନ୍ଧ୍ୟାବେଳେ ଯେଉଁ ଘରେ ବୃକ୍ଷମାନଙ୍କୁ କିଛି ଜଳଦାନ କରାଯାଏ, ସେ ଘର ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ହୁଏ। ସେ ଘରେ ଚନ୍ଦ୍ର ଏବଂ ସୂର୍ଯ୍ୟ ଏ ସବୁବେଳେ ଶାନ୍ତି ରୁହନ୍ତି, ଲକ୍ଷ୍ମୀ ଆସନ୍ତି, ବରଦାୟକ ହୁଅନ୍ତି। ସେ ଘର ଆତ୍ମପ୍ରତିଷ୍ଠା ଏବଂ ଆତ୍ମସନ୍ତୁଳିତ ଅବସ୍ଥାରୁ ଆପଣ ନିର୍ଭରଶୀଳ ହେଇଯାଆନ୍ତି ଓ ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟର ଫଳ ମଧ୍ୟ ଲାଭ ହୁଏ। ତ ବନ୍ଧୁ, ଏ ଥିଲା ମୋ ତରଫରୁ ଆପଣମାନଙ୍କ ପାଇଁ ଗୃହ ଶାନ୍ତି ନିମିତ୍ତ କେତୋଟି ଉପାୟ, ଯେଉଁ ଉପାୟକୁ ଆପଣମାନେ ଅବଲମ୍ବନ କଲେ ଆପଣଙ୍କର ଭବିଷ୍ୟତ ମର୍ଯ୍ୟାଦାପୂର୍ଣ୍ଣ ସହିତ ମଙ୍ଗଳମୟ ହେବ। ଆଜିର ବାସ୍ତୁଶାସ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।